କୋଲକାତାରେ ସବୁଠୁ ବଡ଼ ପୂଜା ପେଣ୍ଡାଲ, ଏଥିସହ ସବୁଠୁ ବଡ଼ ମାଙ୍କ ପ୍ରତିମା। ଏଇଥିପାଇଁ କହୁଛି କାହିଁକି ନା ଏଇଠି ମାଙ୍କର 100 ଫୁଟର ପ୍ରତିମା ପୂଜା କରାଯାଉଛି। ଇଏ ହେଉଛି ସୋଦପୁରର ଶହୀଦ କଲୋନୀର ଦୃଶ୍ୟ, ଯେଉଁଠିକି 100 ଫୁଟର ମାତାଙ୍କ ପ୍ରତିମା, ମା ଦୁର୍ଗାଙ୍କ ପ୍ରତିମା ଏଠି ପୂଜା କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଙ୍କର ପ୍ରତିମା, ଯେଉଁଥିରେ କି ମା ମହିଷାସୁରର ମଥା ଉପରେ ପାଦ ରଖିକି ଛିଡ଼ା ହୋଇଛନ୍ତି। ସାଥିରେ ରହିଛନ୍ତି ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀ, ଅନ୍ୟପଟେ ଗଣେଶ ମଧ୍ୟ ରହିଛନ୍ତି, ଶ୍ରୀ ଗଣେଶଙ୍କ ସହିତ ଶ୍ରୀ କାର୍ତ୍ତିକ ମଧ୍ୟ ରହିଛନ୍ତି, ଏବଂ ତଳେ ସମସ୍ତଙ୍କର ବାହନମାନଙ୍କୁ ସ୍ଥାନିତ କରାଯାଇଛି। ଏବଂ ଆମେ ଭିତରକୁ ମଧ୍ୟ ଯିବା, ଏସବୁର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେତେବେଳେ ଆପଣ ପ୍ରବେଶ କରିବେ, ପ୍ରଥମେ ମା ଦୁର୍ଗାଙ୍କ ଉପରେ ଆପଣଙ୍କର ନଜର ପଡ଼ିବ, ଏବଂ ମାଙ୍କର 100 ଫୁଟର ଏଇ ପ୍ରତିମା ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଏଠି ଢେର ରହୁଛି, ଲୋକଙ୍କ ଆଗ୍ରହ ମଧ୍ୟ ରହିଛି। ଯେହେତୁ ଇଏ କୋଲକାତାର ସବୁଠୁ ବଡ଼ ପ୍ରତିମା ମାଙ୍କର ଏଇଠି ହିଁ କରାଯାଇଛି ସୋଦପୁରରେ। ଏବଂ ଆପଣ ଦେଖୁଛନ୍ତି ମାଙ୍କର ପ୍ରତିମା ତଳକୁ ରହିଛି ମାଙ୍କର ବାହନ, ବାହନ ହେଉଛି ମା ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ, ସିଂହ ଏଠି ସ୍ଥାନିତ ହୋଇଛନ୍ତି। ଏବଂ ପାଖରେ ଯେହେତୁ ମାଙ୍କର ଡାହାଣ ପଟରେ ଲକ୍ଷ୍ମୀ ରହିଛନ୍ତି, ଆଉ ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା, ତାକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଲକ୍ଷ୍ମୀଙ୍କ ପାଖରେ ରହିଛନ୍ତି ଶ୍ରୀ ଗଣେଶ, ଶ୍ରୀ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ, ତ ମୂଷିକକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଏବଂ ବାମପଟ କଥା ଯଦି କହିବା, ବାମପଟରେ ରହିଛନ୍ତି ମା ସରସ୍ୱତୀ, ମା ସରସ୍ୱତୀଙ୍କ ବାହନ ହେଉଛନ୍ତି ହଂସ, ତ ସେଇଠି ହଂସ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ପରବର୍ତ୍ତୀ ସାଇଟ୍ରେ ଯିଏ ରହିଛନ୍ତି କାର୍ତ୍ତିକ ରହିଛନ୍ତି, କାର୍ତ୍ତିକ ଭଗବାନ ରହିଛନ୍ତି, ତାଙ୍କର ବାହନ ହେଉଛନ୍ତି ମୟୂର, ତାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଆମେ ଭିତରକୁ ମଧ୍ୟ ପ୍ରବେଶ କରିବା, ଏସବୁ ଦୃଶ୍ୟ ଦେଖିବା ପରେ ଭିତରକୁ ଯେତେବେଳେ ପ୍ରବେଶ କରିବା, ଭିତରେ ରହିଛନ୍ତି ମାଙ୍କର ପ୍ରତିମା, ଯାହାକୁ ଇଏ ତ ବାହାରର ଦୃଶ୍ୟ ଥିଲା, ଭିତରର ଦୃଶ୍ୟ ଇଏ ହେଉଛି ଭିତରର ଦୃଶ୍ୟ। ଭିତରେ ମଧ୍ୟ ସୂକ୍ଷ୍ମ କାରିଗରୀ ସହିତ ବେଶ ସୁସଜ୍ଜିତ କରାଯାଇଛି, ଏବଂ ମାଙ୍କର ଛୋଟ ପ୍ରତିମାଟେ ମଧ୍ୟ ପୂଜା କରାଯାଉଛି। ଯେହେତୁ ପେଣ୍ଡାଲକୁ ବହୁତ ବଡ଼ କରାଯାଇଛି, ଏବଂ ଭିତରେ ମାଙ୍କର ମୂର୍ତ୍ତି ମଧ୍ୟ ରହିଛି। ଅନ୍ୟପଟେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେମିତି ବାହାରେ ସେହିସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଇଠି ଭିତରେ ମଧ୍ୟ ସେହିସବୁ କୁ ସ୍ଥାନିତ କରାଯାଇଛି। ସବୁ ଦେବାଦେବୀ, ହିନ୍ଦୁ ଧର୍ମର ସବୁ ଦେବାଦେବୀ ଏଠି ରହିଛନ୍ତି, ଏବଂ ଭଗବାନଙ୍କର ସବୁ ରୂପ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଆପଣ ଯେଉଁ ଆଡ଼କୁ ଚାହିଁବେ ସେପଟେ ସବୁ ହିନ୍ଦୁ ଦେବାଦେବୀଙ୍କ ସାଙ୍ଗରେ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ, ଏବଂ ଯାହାକି ଗୋଟିଏ ଶାନ୍ତିର ବାତାବରଣ ସହିତ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରିବ, ଯାହା ଇଏ ହେଉଛି ସବୁଠାରୁ ବଡ଼ ପେଣ୍ଡାଲ ସହିତ ଗୋଟିଏ ଭଲ ବାର୍ତ୍ତା ମଧ୍ୟ ଦେଉଛି। ହିନ୍ଦୁ ଦେବାଦେବୀମାନଙ୍କ ସହିତ ସବୁ ଅବତାର ମଧ୍ୟ, ଭଗବାନଙ୍କର ସବୁ ଅବତାର ମଧ୍ୟ ଏଇଠି ଦେଖିବାକୁ ମିଳୁଛି ସୋଦପୁର ଶହୀଦ କଲୋନୀରେ। ଆଉ ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଢେର ରହିଛି, ଲୋକମାନେ ମଧ୍ୟ ବୁଲୁଛନ୍ତି, ପ୍ରତିଟି ଗଳି କନ୍ଦି ବୁଲୁଛନ୍ତି, ଏବଂ ଯେଉଁଠି ଯେଉଁ ପ୍ରକାରର ମଧ୍ୟ ପୂଜା କରାଯାଉଛି ତାକୁ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ସେଭଳି ଭାବରେ ଆମେ ଦର୍ଶକମାନଙ୍କ ପାଖକୁ ଯେହେତୁ କୋଲକାତା ଆସିଛୁ, କୋଲକାତାରେ କେମିତି ରହିଛି ପୂଜାର ମାହୋଲ, କେମିତି ଦର୍ଶକମାନେ ବୁଲୁଛନ୍ତି, ଭକ୍ତମାନେ ବୁଲୁଛନ୍ତି, ମଜା କରୁଛନ୍ତି, ତାହା ମଧ୍ୟ ଦେଖାଇବା, ଏବଂ ପୂଜା ପେଣ୍ଡାଲର ସ୍ଥିତି କେମିତି ରହିଛି ତାହା ମଧ୍ୟ ଦେଖାଇବା ପାଇଁ ଏଠି ପହଞ୍ଚିଛୁ। ଇଏ ହେଉଛି କୋଲକାତାର ସବୁଠୁ ବଡ଼ ପୂଜା ପେଣ୍ଡାଲ, ଯାହାକି କୋଲକାତାର ଏହା ଗୋଟେ ବଡ଼ ପେଣ୍ଡାଲ ବୋଲି ବର୍ତ୍ତମାନ ସ୍ଥିତିରେ କୁହାଯାଉଛି। କୋଲକାତାରୁ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।